ସତ୍ୟ ମାତା କିନ୍ତୁ ଶୁଣ ସର୍ବସ୍ଥାନରେ ଦେବ ନିମନ୍ତ୍ରଣ ସେଥିରେ ମୋର ଆପତ୍ତି ନାହିଁ କିନ୍ତୁ ଗୋପପୁର ଗୋପାଳକୁ ଯେପରି ନିମନ୍ତ୍ରଣ ନ ହୁଏ। ନାରାୟଣ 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 ଉପବାସୀଙ୍କୁ ନିମନ୍ତ୍ରଣ ହେବ ନାହିଁ କିନ୍ତୁ କିନ୍ତୁ କାହିଁକି ମାତା? ବାଲ୍ୟରୁ ନାରାୟଣଙ୍କୁ ଲାଳନ ପାଳନ କରିକି ଯେଉଁମାନଙ୍କ ଅନ୍ନରେ ପ୍ରଭୁ ବାଲ୍ୟରୁ ପାଳିତ ଯେଉଁ ଗୋପପୁରରୁ ଧୂଳି ମାଟି ଆଜି ବି ହା କୃଷ୍ଣ କହି ବିଳାପ କରୁଛି ସେମାନଙ୍କର ଅତି ପ୍ରିୟ କୃଷ୍ଣଙ୍କର ଏତେ ବଡ଼ ଉତ୍ସବ ଦର୍ଶନରୁ ସେମାନେ ବଞ୍ଚିତ ହେବେ। ମାତା ଏହାର କାରଣଟା କଣ ମୁଁ ଜାଣିପାରେ କି? କାରଣ ଅନେକ ଅଛି ନାରଦ। ହୃଦୟ ମୋର ଜନ୍ମିଛି ଆଶଙ୍କା ଯଜ୍ଞ ବାଟ ଲଭିତବ ଠାରୁ ବ୍ରଜବର୍ଷ ଯେବେ ଆସିବେ ମଥୁରା ନନ୍ଦ ଯଶୋଦା ଶ୍ରୀ ରାଧାକୁ ବିଲୋକି ନ ଆଣି ପୂର୍ବ ସ୍ମୃତି ହବ ପ୍ରଭୁ ହୃଦୟ ନିଶ୍ଚୟଜାତ। ତେଣୁ ମୋର ଆଦେଶ ସର୍ବସ୍ଥାନରେ ଦେବ ନିମନ୍ତ୍ରଣ କିନ୍ତୁ ଗୋପପୁର ଗୋପାଳଙ୍କୁ କରିବ ଉତ୍ସବରେ ବଞ୍ଚିତ। ନାରାୟଣ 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 ବୁଝିଗଲି ମାତା, ସବୁ ବୁଝିଗଲି। ମନରେ ଆଶଙ୍କା ତ ମଧୁପୁର ବରଜିଲେ କାଳେ କରଜ ବିଧାଇ ଏଇ କଥା ତ, କିନ୍ତୁ ଏଥିପାଇଁ କି ଏତେ ଚିନ୍ତା ମାତା? ଗୋପପୁର ଦାସ ଯେପରି ପ୍ରଭାସ ଯୁଗରେ ଟିକେ ମାତ୍ର ସନ୍ଧାନ ନ ପାଆନ୍ତି ନନ୍ଦର ବରଣୀ ସେ ମୟକୁ ଯଶୋଦା ଦେଖିଲେ ମୋ କୃଷ୍ଣ ଆପଣ ମତେ ଭକ୍ତି କରିବ ଭାବିଲ ନାରଦ ମୋ ଅବସ୍ଥା କଣ ହବ? ଖାଲି ସେତିକି ନୁହେଁ ନାରଦ, ପ୍ରଣାମ ମହାରାଜ। ଶ୍ରୀକୃଷ୍ଣର ଯଜ୍ଞ ବାର୍ତ୍ତା ପାଇ ଗୋପପତି ନନ୍ଦ ଯେବେ ଆସିବ ମଥୁରା ବାତ୍ସଲ୍ୟ ସ୍ନେହରେ ମତେ ନିଶ୍ଚୟ ଭୁଲିବ ଶ୍ରୀପତି। ତେଣୁ ଦେବଶ୍ରୀ ଗୋପପୁର ବ୍ୟତିରକ ସର୍ବସ୍ଥାନେ ଦେବ ନିମନ୍ତ୍ରଣ। ନାରାୟଣ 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 ଆଜରୁ ପ୍ରଭୁଙ୍କୁ ପାଳିଲାରୁ କନିଷ୍ଠ କବଳରୁ ରକ୍ଷା କରିଥିବାରୁ ଗୋପପୁରବାସୀ ତାହେଲେ ମହାପାତକର ଅଧିକାରୀ। ନାରଦ ନାରାୟଣ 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 ବ୍ରଜବାସୀ ଅପରାଧୀ ହୁଅନ୍ତୁ ବା ନ ହୁଅନ୍ତୁ କିନ୍ତୁ ସେମାନଙ୍କ ପାଇଁ ପ୍ରଭାସ ଯଜ୍ଞ ଦ୍ୱାରା ହବ ନିଶ୍ଚୟ ବୃଦ୍ଧ। ହଉ ହେଲା। ସମସ୍ତେ ଯେତେବେଳେ ଗୋପପୁରକୁ ନିମନ୍ତ୍ରଣ ଦେବା ପାଇଁ ବାରଣ କରୁଛନ୍ତି ମୋର ବା ସେଥିରେ ଯାଏ କେତେ ଆସେ କେତେ? ହଉ ତେବେ ଯାଇ ଦେଖି ମହାରାଜ ନାରାୟଣଙ୍କର ମୁତାବକ କଣ। ମୁଁ ତେବେ ଆସୁଛି। ପ୍ରଣାମ। ନାରାୟଣ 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 ଆମରୁଣି ନାରଦଙ୍କୁ ତ ବାରଣ କରାଗଲା ଗୋପପୁରବାସୀଙ୍କର ମଥୁରା ଆସିବା ବନ୍ଦ ହୋଇଗଲା ଆଉ କେବେ ଭୟ କାହିଁକି? ମା ତଥାପି ମନରୁ ଭୟ ଦୂର ହଉନି ମା। ନାରଦଙ୍କ ସହମତ ଆପଣଙ୍କ ଅଛବ ନୁହେଁ। ଯଦି ଯଦି ସେ କିଛି ଅଘଟଣ ଘଟାଇ ବସନ୍ତି ଆମ୍ଭମାନଙ୍କର ବାରଣ ସତ୍ତ୍ୱେ ଗୋପବାସୀ ଯଦି ଆସିବ ମଥୁରାକୁ ତେବେ ଦୃଢ ହସ୍ତେ ଦମନ କରିବ ସେମାନଙ୍କୁ ଆମର ସୁବିଶାଳ ଯାଦବ। ଦେଖିଲି ସେତେବେଳେ ତାଙ୍କର ଶକ୍ତି ଓ ସାମର୍ଥ୍ୟ।
देखो देखो केते 4 दिन बीती गला किंतु वो खूब सुंदर कृष्णचंद्र आवरी गोपपुर को बाहुड़िला नहीं हाय विधाता तू कौन कौन वृद्ध नंद कपाल तू एते दुख लेके जाइए जन्म दुखी को हठात से सुख दे तो मन पूरी लगे छे ताकू तू छोड़े देलु
ତମେ ଡକି କଣ ସତରେ ସତରେ ସ୍ୱାମୀ ପାଟିକୁ କାନ ଗୋଟେ ରୁଚୁନି ଭାତ ଥାଳି ପାଖରେ ବସିଲେ କାନରେ ସେଇ ଅଳି ଅଟଳି ଗୁଡ଼ିକ ଆଖି ଆଗରେ ନାଚି ଉଠୁଛି ଆଖି ଆଗରେ ନାଚି ଉଠୁଛି କାନ ବିନା ମୁଁ ବଞ୍ଚି ପାରିବିନି ସ୍ୱାମୀ କାନ ବିନା ମୁଁ ବଞ୍ଚି ପାରିବିନି କାନ ବିନା ମୁଁ ବଞ୍ଚି ପାରିବିନି আসবে ভাববে স্বপ্নরে রাধাকৃষ্ণ ঠাকুর ভাববে স্বপ্নরে রাজার সাগরে কেউ জানতে পেরে
ମୁଁ 4 ଦିନ ଭିତରେ ତୁମ ପାଖକୁ ମୋର ଏ ଅତି ପ୍ରିୟ ଗୋପପୁରକୁ ମୁଁ ନିଶ୍ଚୟ ଫେରି ଆସିବି ରାଣୀ। ମୁଁ ନ ଆସିବା ପର୍ଯ୍ୟନ୍ତ ମୋର ଏ ବଂଶୀକୁ ସନ୍ତକରୂପେ ତୁମରି ପାଖରେ ରଖିଦେଇ ମୁଁ ଆସିଲେ ତୁମ ପାଖରେ ନେଇଯିବି। ପ୍ରିୟ ରାଣୀ, ପଛ ଦେଇ ପଡ଼ୁଛି। ନିଅ। ମୁଁ ଆସୁଛି ରାଣୀ। ଗଲା ଆଡ଼କୁ ଦାଦାକୁ କହି ଯାଇଥିଲେ ଚାନ୍ଦିନୀ ଭିତରେ ଫେରି ଆସିବି ଦାଦା ଭିତରେ ଯାଇଥିଲେ। ଫେରି ଆସିବ ତ? ମଥୁରାର ରାଜସିଂହାସନ ପାଇଁ ଏ ଗୋପର ଗୋପାଳରେ କେଉଁ ଭୁଲିଯିବନି ତ? ତୁମେ ଏ କ'ଣ କହୁଛ ରାଣୀ? ସାରା ସଂସାର ମୋ ପାଖକୁ ଆସିବାକୁ ଚାହେଁ, କିନ୍ତୁ ମୁଁ କେବଳ ତୁମରି ପାଖକୁ ଆସିବାକୁ ଚାହେଁ। ଆସ ରାଣୀ। ରାଜା ବି ଭାବୁଛନ୍ତି
ଯେତେ ଯେତେ ପାଖେଇ ଆସୁଛି ମା ଯଶୋଦା ପିତା ନନ୍ଦ ଓ ଶ୍ରୀ ରାଧାଙ୍କ ସାନିଧ୍ୟ ଲାଭ ପାଇଁ ମନ ପ୍ରାଣ ବ୍ୟାକୁଳ ହେଉଛି। ଯାଇନାହାନ୍ତି ସେ ମାନେ ମନା କରୁଛନ୍ତି ମନା କରୁଛନ୍ତି। ସତରେ ମୁଁ ଅପରାଧୀ। ଏ ଦୁନିଆ ଆଖିରେ ଆଜି ମୁଁ ଅକୃତଜ୍ଞ, ଲମ୍ପଟ, ପ୍ରବଞ୍ଚକ। ନାରାୟଣ ନାରାୟଣ ନାରାୟଣ। ମନା କଲେ ନାରାୟଣ ନାରାୟଣ ନାରାୟଣ। କଲ୍ୟାଣ ଆରେ ଆପଣ ଏଠାରେ ଆପଣଙ୍କୁ ପରା ପ୍ରଭୁଷ ଯଜ୍ଞ ନିମିତ୍ତ ବିଶ୍ୱବାସୀଙ୍କୁ ନିମନ୍ତ୍ରଣ ପାଇଁ ପଠାଇଥିଲି। ପ୍ରଭୁ ଆପଣ ସିନା ମତେ ଦାୟିତ୍ୱଟି ପ୍ରଦାନ କଲେ, କିନ୍ତୁ ମୁଁ ଏବେ ଏକ ବିରାଟ ଅସୁବିଧାର ସମ୍ମୁଖୀନ ହେବାକୁ ଚାହୁଁଛି। ଅସୁବିଧାର କେଉଁ ଅସୁବିଧା ଦେବସି? ପ୍ରଭୁ ଛାଡ଼ନ୍ତୁ ସେ କଥା। ତେବେ ଏଇ ଗୋପବାସୀଙ୍କୁ ନିମନ୍ତ୍ରଣ କରିବି କି ନାହିଁ ସେଇ କଥା ପଚାରିବାକୁ ଚାଲି ଆସିବି। କାରଣ ସେମାନେ ଅହମ, ଯାଯାବର, ଲମ୍ପଟ, ଦେବସି ଆଉ ସେମାନେ ଯଦି ଯଜ୍ଞସ୍ଥଳରେ ଉପସ୍ଥିତ ରହିଲେ ଯଜ୍ଞସ୍ଥଳ ପୁରାପୁରି ଅପବିତ୍ର ହେଇଯିବ। ବନ୍ଦ କର ଦେବସି, ବନ୍ଦ କର, ବନ୍ଦ କର ତୁମର ନିଷ୍ଠୁର ସଂଳାପ। ତୁମର ଏ ନିର୍ମମ ବାକ୍ୟ ଶ୍ରବଣରେ ଅନ୍ତର ମୋର ହେଉଛି ସଦନ ବିଦୀର୍ଣ୍ଣ। ଜାଣେ ପ୍ରଭୁ, କିନ୍ତୁ ମୁଁ ବା କରିବି କଣ? ଆପଣ ସିନା ମତେ ଗୋପପୁରକୁ ନିମନ୍ତ୍ରଣ ଦେବା ପାଇଁ ପ୍ରେରଣ କରିଥିଲେ, କିନ୍ତୁ ସେପଟେ ମା ରୁକ୍ମିଣୀ, ମାତା ଦେବକୀ, ମହାରାଜ ବସୁଦେବ ସମସ୍ତେ ଗୋପପୁରକୁ ନିମନ୍ତ୍ରଣ ଦେବା ପାଇଁ ପାଳନ କରୁଛନ୍ତି। କଣ ତ ପ୍ରଭୁ, ମୁଁ ଏବେ କାହା ଆଦେଶ ମାନି କାର୍ଯ୍ୟ କରିବି? ଦେବସି ପ୍ରଭୁ ଆବାଜରୁ ଗୋପୀ ଗୋପାଳଙ୍କ ଅନ୍ନରେ ପ୍ରତିପାଳିତ। ଯଦି ପିତାମାତା ଆଜି ଗୋପପୁରବାସୀଙ୍କୁ ନିମନ୍ତ୍ରଣ ଦେବା ପାଇଁ ବାରଣ କରୁଛନ୍ତି, ତେବେ ତାଙ୍କ ମନରେ କଷ୍ଟ ଦେବା ମଧ୍ୟ ମୁଁ ଠିକ ମନେ କରୁନି। ତେବେ ଆପଣ କୁହନ୍ତୁ ଦେବର୍ଷି, ମୁଁ କଣ କରିବି? ଆଉ କେହି ନ ଚିହ୍ନିଲେ ମଧ୍ୟ ଆପଣ ତ ମୋ ଅନ୍ତରକୁ ଚିହ୍ନନ୍ତି। ଚିହ୍ନେ ପ୍ରଭୁ, ଠିକ ଚିହ୍ନେ। ଆଉ ପ୍ରଭୁ ଆପଣଙ୍କର ବି ମୋ ସ୍ୱଭାବ ଅଛପା ନୁହେଁ। ଆପଣ ନିଶ୍ଚିତ ରୁହନ୍ତୁ ପ୍ରଭୁ, ମୋ ଦେଖିଲାର କାମ ମୁଁ ନିଶ୍ଚୟ କରିବି। ମୁଁ ଆସୁଛି ପ୍ରଭୁ, ପ୍ରଣାମ। ନାରାୟଣ ନାରାୟଣ ଖୁସିରେ ଦୋଳି ହେଉଛନ୍ତି ହାସ୍ୟ ନାସ୍ୟମୟୀ ଶରଦ ଚନ୍ଦ୍ରିକା। କିନ୍ତୁ ପରିସ୍ଥିତିର ରଥଚକ୍ର ନିଶ୍ଚୟ ଘୁରିବ। ଆଉ ଏହାର ସମାଧାନ ହେବ ସେ ପ୍ରଭାସ ଯଜ୍ଞରେ।
ହେଲା ଏତିକି ତ ପାଇଲା ମଥୁରାକୁ ନେଇଯିବା ପାଇଁ ବୁଧରେ ଆମର ପାଇଁ ସ୍ୱତନ୍ତ୍ର ରଥ ପଠେଇବ ସ୍ୱତନ୍ତ୍ର ରଥ ঠিক କହିଲ କେମିତି ହେଇଯିବ ଦେଖିଲ ଦୋସ୍ତା ଦେଖିଲ ମୁଁ ତୁମକୁ କହୁନଥିଲି ଆମ କାନୁ ଆମକୁ ଜମା ଭୁଲି ପାରିବନି ଆମ କାନୁ ତୁମକୁ ଜମା ଭୁଲି ପାରିବନି ତମେ ଦେଖିଲ ତ ଦୋସ୍ତା ତମେ ଦେଖିଲ ଯୋଗ୍ୟ ବୁଝିବାକୁ ହବ କାନୁ ବିରାଟ ଯୋଗ୍ୟ କରୁଛି 10 ମୋଣ ଦୁଧ ଗାଈ ଯଶୋଦା 10 ମୋଣ ଦୁଧ ଗାଈ ଦୁଧ ନେଇକି ଯିବାକୁ ହବ ଆଉ ତମେ ନିଜେ ସବୁ ପ୍ରସ୍ତୁତ କରିବ ସମସ୍ତ ଗାଈ ଦୁଧ କାନୁ ଯୋଗ୍ୟ କରୁଛି ବିରାଟ ଯୋଗ୍ୟ କରୁଛି ଯଶୋଦା ଯଶୋଦା ଶୁଣିଲ ତୁମେ ମୋର ଧୂପ ପାଟ ବସ୍ତୁକୁ କାଢ଼ିକି ରଖିବ ମୁଁ ଯୋଗ୍ୟରେ ଦେଇଦେବି ନା ମୋର ଫୁଲ ଶାଢ଼ୀ ଭଣା କାଟି ସବୁ ପିନ୍ଧିବ କାନୁ ଆମର ଯୋଗ୍ୟ କରୁଛି ବିରାଟ ଯୋଗ୍ୟ କରୁଛି ଯାଉଛି ଗୋପପୁରରେ ସର୍ବତ୍ର ନାଗରା ଦେୟା କରିବି ଆଉ କହିବି ଆରେ ନିମନ୍ତ୍ରଣ ଆସୁଛି ରେ ନିମନ୍ତ୍ରଣ ଆସୁଛି କାନୁ ଆମର ଯଜ୍ଞ କରୁଛି ବିରାଟ ଯଜ୍ଞ କରୁଛି ଆମ ସମସ୍ତଙ୍କୁ ଯିବାକୁ ହବ ଆରେ କାନୁ ଆମର ଯଜ୍ଞ କରୁଛି ରେ ବିରାଟ ଯଜ୍ଞ କରୁଛି ତୁମର କଣ ହେଲା ତମେ ପାଗଳ ହେଇଗଲ ନା କଣ ଏଇ ଚିନ୍ତା କାହିଁ କରୁଛ ତମର କଣ ସେଇଆ ଯୁବାବସ୍ଥା ଅଛି ମୁଁ ପାଗଳ ହେଇନି ଯଶୋଦା ମୁଁ ପାଗଳ ହେଇନି ତୁମେ ଦେଖିବ ଯଶୋଦା ତୁମେ ନିଜେ ଦେଖିବ ଯେତେବେଳେ ତ ପ୍ରଭାସ ତୀର୍ଥରେ କାନୁ ଆମର ପୂର୍ଣ୍ଣାହୁତି ପ୍ରଦାନ କରୁଥିବ अस्य शीर्षा पुरुषः सहस्राक्ष सहस्रपात् शभूमिं विश्वतो दत्त्वा अत्यतिष्ठदशाङ्गुणम् ଯେତେବେଳେ ସହସ୍ର ଅସଂଖ୍ୟ ସହସ୍ର ଅଖଣ୍ଡ ଓ ପବିତ୍ର ବେଦ ମନ୍ତ୍ରରେ ଚତୁର୍ଦିଗ ପ୍ରକମ୍ପିତ ହଉଥିବ ସମସ୍ତେ ମତେ କାନୁର ପିତା ବୋଲି ପ୍ରଣାମ କରୁଥିବେ ପ୍ରଣାମ କପପତି ପ୍ରଣାମ କପପତି ପ୍ରଣାମ କପପତି ପ୍ରଣାମ କପପତି ତମେ ଦେଖିବ ସେତିକି ବେଳେ ଠିକ ସେତିକି ବେଳେ ମୁଁ ପାଗଳ ହେଇଯିବି ଯଶୋଦା ମୁଁ ପାଗଳ ହେଇଯିବି ମୁଁ ପାଗଳ ହେଇଯିବି କିନ୍ତୁ କଣ ବାପା ଅଟକି ଗଲେ ବି ଆମକୁ ନିମନ୍ତ୍ରଣ କରିନେଇ ନିଜେ ନାରଦ ବାବାଜୀଙ୍କୁ ତାଲିକା ପାଇ ତୁ ସତ କହୁଛୁ ନିମନ୍ତ୍ରଣ ଦେଇବି ତମେ ଶୁଣୁଛ ଯଶୋଦା ତମେ ଶୁଣୁଛ ଯଶୋଦା କାନୁ ଆମର ଯଜ୍ଞ କରୁଛି ବିରାଟ ଯଜ୍ଞ କରୁଛି ସିଏ ଜୀବନ ତ ଷ୍ଟେସନରେ ଅଛି ତ ସିଏ ଆସିଲାଣି ପହଞ୍ଚିଲାଣି ତୁ ଷ୍ଟେସନ
ଠିକ୍ ଅଛି ମୁଁ କାର୍ କୋଟିର ହେଲା ଅକର୍ମ ମଧ୍ୟ ପାଲଟିଯିବେ। ଚିନ୍ତା କରନି ସ୍ୱାମୀ ମତେ ମାରିବାର ତୁ ପାଞ୍ଚ କରୁଛି ରେ ନନ ପାଞ୍ଚ କରୁଛୁ। ହୀରାମଣି ରେ ହୀରାମଣି ଏତେ ଭାଗ୍ୟବତୀ ହେବା ପାଇଁ ଅଛି ନଥିଲି ରେ ହଁ ଲୋଡ଼ି ନଥିଲି ସେ ପିଲା ଷ୍ଟେସନରେ ସେ ଟେମ୍ପୁ ବାଲା ମନା କଲା ଯେ ଅଙ୍କ ଭାଗିକି ଚାର ଦୌଡୁନି ତୁ ଯଦି ମତେ ଏତେ ଘୃଣା କରୁ ତେବେ ବଳେ ବଳେ ଏ ଆସି ଟେମ୍ପୁ କାହିଁକି करना ये कार्य କାହିଁକି ମୋ ଗୋଳ ବର୍ଣ୍ଣନା କଲୁନି ତନ ସାଇଡର ରାତିରେ ଟେମ୍ପୁ କାଇ କରିବୁ ସେ ପଇସା ସେ ନେଇ କଣ ହେଲା ପାଗିଲି କରିଦେଲୁ କଲେଜ ବି ସେଟା ଲାଗିବ ଯଶୋଦା ଯଶୋଦା ମୁଁ ଆସୁଛି ଯଶୋଦା ମୁଁ ଆସୁଛି। ସ୍ୱାମୀ କାନ୍ଦୁ ବିନା ପ୍ରାଣର ମୂଲ୍ୟ ବା କଣ କହିଲ? ତେଣୁ ମୁଁ ଆସୁଛି ଯଶୋଦା ମୁଁ ଆସୁଛି ଯଶୋଦା ମୁଁ ଆସୁଛି। ନା ସ୍ୱାମୀ ନା ଯିବାକୁ ଦିଅ ଯଶୋଦା ମତେ ଯିବାକୁ ଦିଅ ଯଶୋଦା ମତେ ମନା କର ମତେ ଯିବାକୁ ଦିଅ ମତେ ଯିବାକୁ ଦିଅ। ମୁଁ ଯିବାକୁ ଚାହୁଁନି ମତେ ଯିବାକୁ ଦିଅ। ବସେ ନାଗତ ପ୍ରଣାମ ଗୋପବତୀ। କୁଆଡେ ଆସିଛନ୍ତି? ଠାରେ ଚୂନ ଲେଖିବା ପାଇଁ ନାରାୟଣ ନାରାୟଣ ନାରାୟଣ। କାମ ଆମର ଯଜ୍ଞ କରୁଛି ବିରାଟ ଯଜ୍ଞ କରୁଛି ଅଥଚ ଗୋପପୁର ବାସୀଙ୍କୁ ନିମନ୍ତ୍ରଣ ନାହିଁ। ଆଚ୍ଛା ଗୋପବତୀ, କେବେ ଆପଣଙ୍କ ଏ ମୂଢ ପ୍ରଶ୍ନ କହିଲେ? କୌଣସି ପୁତ୍ର ତାର କଣ ମାଙ୍ଗଳିକ କର୍ମରେ ତାର ମାତା ପିତାଙ୍କୁ କେବେ ନିମନ୍ତ୍ରଣ କରିଥାଏ? କୁହନ୍ତୁ ଗୋପବତୀ। ଆରେ ଆପଣ ନିରବ ରହିଲେ? ତୁମେ ଠିକ କରିଛ ଦେବର, ତୁମେ ଠିକ କରିଛ। କାହ୍ନୁ ଆମର ପୁତ୍ର, ମୁଁ ତାର ପିତା। ଯଦି କୌଣସି ପୁତ୍ର ତାର କୌଣସି ପିତାଙ୍କୁ ତାର ମାଙ୍ଗଳିକ କାର୍ଯ୍ୟ ନିମନ୍ତ୍ରଣ କରେ, ତାହା ସମଗ୍ର ପିତୃ ଜାତି ପ୍ରତି ଅପମାନ ହେବ ନାହିଁ। ତୁମେ ଠିକ କରିଛ ଦେବର୍ଷି। କଣ କହୁଥିଲି? ତମେ ଦେଖିଲ ମୋ ପ୍ରଭୁଣି କେତେ କଣ ଆମକୁ ଭୁଲିଥାଏ। କେତେ କଥା କହୁଥିଲ ମୋ କାନକୁ। ଯଶୋଦା, ମୁଁ ଯାଉଛି। ଏଡ଼େ ପ୍ରସ୍ତୁତ କରିବାକୁ ହବ, ସର୍ବତ୍ର ଡାକରା ଦିଆ କରାଇବାକୁ ହବ। ଆଉ ସମସ୍ତଙ୍କୁ କହିବି, ଆରେ ଶୁଣ ଶୁଣ, ସମଗ୍ର ବାଳ ବୃଦ୍ଧ ବନିତା ଗୋପବାସୀ ଶୁଣ। କାହ୍ନୁ ଆମକୁ ନିମନ୍ତ୍ରଣ ଦଉ କିମ୍ବା ନ ଦଉ, ଆମେ ସମସ୍ତେ ଗୋପପୁରରୁ ପ୍ରବାସ ତୀର୍ଥରେ ଯଜ୍ଞକୁ ଉପସ୍ଥିତ ରହିବା। ଏହା ଆମର ଆଦେଶ। ପ୍ରଣାମ ଗୋପବତୀ। ନାରାୟଣ ନାରାୟଣ ନାରାୟଣ। ମାତା, କାହ୍ନୁ ମନରେ ଏତେ କୂଟ
ରହିଥିବ ସ୍ୱପ୍ନରେ ସୁଦ୍ଧା ଉଠିନଥିବ। କୁହନ୍ତୁ ଦେବଶ୍ରୀ, କୁହନ୍ତୁ ବିନା ନିମନ୍ତ୍ରଣରେ ପ୍ରବାସୀ ଯାତ୍ରା ଅନ୍ୟଥରେ ପରିଣତ ହେବ ନାହିଁ। ଭୟ କରନ୍ତୁନି ମା, ଭୟ କରନ୍ତୁନି। ତମର ଅଧମପୁତ୍ର ନାରଦ ତ ସେଠାରେ ଥିବ। ଦେଖିବନି ମା, ମୋର ଏଇ ପୀଣା ଛୁଇଁ ଶପଥ କରି କହୁଛି, ଗୋପପୁରବାସୀ ନିଶ୍ଚୟ ସମ୍ମାନ ପାଇବେ। ମୁଁ ତେବେ ଆସୁଛି ମା, ପ୍ରଣାମ। ନାରାୟଣ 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 ପିଲାଦିନେ ଯେତେବେଳେ ଅମାନିଆ ହୋଇ ମାଟି ଖାଉଥିଲୁ, କମ୍ବଳ ବାନ୍ଧି ହାତ ଗୋଡ଼ ଛନ୍ଦି ଛାତିରେ ଅନେକ ପିଟିଛି। ପରଘରୁ ଲହୁଣୀ ଚଳଉଥିଲୁ ବୋଲି ମୋତେ କାନ କେତେ ଥର ପଡ଼ିଛି। ତୁ କହିଲୁ ଧନ, ଏଇଟା କଣ ମୋର ଅପରାଧ ଥିଲା କି ରେ ଧନ? ଅପରାଧ? ଆଜି ତୋର ଏଇ କାର୍ଯ୍ୟକଳାପରୁ ମୁଁ ଠିକ୍ ଜାଣିପାରୁଛି, ତୁ କେବଳ ସେଇ ପିଲାଦିନର ଶାସ୍ତି ପାଇଁ ମୋ ଉପରେ ଅଭିମାନ କରି ରହିଛି, ନୁହେଁ? ଅଭିମାନ? ହଉ ରେ ଧନ, ହଉ। ମୁଁ ତତେ ଆଶୀର୍ବାଦ କରୁଛି, ତୁ ଦିନେ ପୁତ୍ରର ପିତା ହେଲେ ନିଶ୍ଚୟ ବୁଝିବ। ପୁତ୍ର କନ୍ୟାଙ୍କ ପାଇଁ ମାତୃ ପିତୃଙ୍କ ଉଦୟରେ ମମତା ଯେ କେତେ ଧନ, ମମତା ଯେ ମମତା। ସମସ୍ତ ସ୍ଥାନରେ ନିମନ୍ତ୍ରଣ କାର୍ଯ୍ୟ ସମାପନ ହେଲା। ପ୍ରଭୁ, ସ୍ୱର୍ଗର ଦେବତା ମାନଙ୍କୁ ବି ନିମନ୍ତ୍ରଣ କାର୍ଯ୍ୟ ମୁଁ ସମ୍ପାଦନ କରିଦେଇଛି। ସ୍ୱୟଂ ବେଦପତି ବ୍ରହ୍ମା ଆସି ପୌରୋହିତ୍ୟ କର୍ମ ସମ୍ପାଦନ କରିଦେବେ ଏବଂ ଆଚାର୍ଯ୍ୟ ବରରେ ରହିବେ ଦେବଗୁରୁ ବୃହସ୍ପତି। ଏବଂ ପ୍ରଭୁ, ସର୍ବଶେଷରେ ଗୋପପୁରରେ ବି ନିମନ୍ତ୍ରଣ କାର୍ଯ୍ୟ ସମାପନ ହେଲା। ନାରାୟଣ ନାରାୟଣ ନାରାୟଣ। ଦେବଶ୍ରୀ, ଗୋପପୁରରେ ନିମନ୍ତ୍ରଣ ଦେଇ ତୁମେ ଏକ ମସ୍ତ ବଡ଼ ଭୁଲ କରି ବସିଲ। ମୋର କାହିଁକି ମନେ ହୁଏ ଗୋପପୁରରୁ ଯଦି ପିତାମାତାଙ୍କ ସହିତ ସମସ୍ତ ଗୋପପୁରବାସୀ ମଥୁରା ଅଭିମୁଖେ ଆସନ୍ତି, ତେବେ ଏଠାରେ ଏକ ମହାବିଭ୍ରାଟ ସୃଷ୍ଟି ହେବ। ଆପଣ ସିନା ଏତେ ନିଷ୍ଠୁର ହେଇପାରିଲେ, କିନ୍ତୁ ମୁଁ ସେମାନଙ୍କ ଦୁଃଖ ଦେଖିପାରିଲି। ପ୍ରଭୁ, କହୁ କହୁ ପ୍ରକୃତ କଥାଟା ମୋ ମୁହଁରୁ ବାହାରି ଆସିଲା। ଆଉ ତାପରେ ଆପଣଙ୍କୁ ତ ମୋ ସ୍ୱଭାବ ଅଛପା ନୁହେଁ। ଶବ୍ଦ କଥାଟା ଯେତେ ଅପ୍ରିୟ ହେଲେ କହିଦେବା ହିଁ ମୋର ଜନ୍ମଗତ ନୀତି। ପ୍ରଭୁ, ପିତା ମାତା ଗୋପାଳ ବନ୍ଧୁଗଣ ଓ ଶ୍ରୀ ରାଧାକୃଷ୍ଣଙ୍କୁ ଭେଟିବା ନିମିତ୍ତ ମୋ ମନ ପ୍ରାଣ ବ୍ୟାକୁଳ। କିନ୍ତୁ ଦେବର୍ଷି, ଏଠାକାର ପରିସ୍ଥିତିକୁ ତମେ ଲକ୍ଷ୍ୟ କରୁଛ ତ? ଗୋପବାସୀଙ୍କ ନାଁ ଶୁଣିଲେ ମା ଦେବ
ଆଉ ବିଶେଷ କରି ରୁକ୍ମିଣୀ କିପରି ବିରକ୍ତ ହୁଅନ୍ତି। ସେ ଯାହା ବି ହଉ ମୋ ଅତି ପ୍ରିୟର ଗୋପପୁରବାସୀ ଯେପରି ଅପମାନିତ ଲାଞ୍ଛିତ ନ ହୁଅନ୍ତି ଏ ଜଟିଳ ସମସ୍ୟାର ଭାର ମୁଁ ଆପଣଙ୍କ ଉପରେ ନ୍ୟସ୍ତ କରିବି। ଠିକ ଅଛି ପ୍ରଭୁ, ଆପଣ ଚିନ୍ତାମୁକ୍ତ ରୁହନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ଦେବଶ୍ରୀ ନାରଦ ପ୍ରଭୁ ଏତେ ବାରଣ ସତ୍ତ୍ୱେ ଗୋପବାସୀଙ୍କୁ ପ୍ରଭାତ ଯଜ୍ଞର ସୂଚନା ଦେଇ ଆପଣ କଣ ଠିକ କଲେ? ମହାରାଜ, ସେମାନେ ଯେ ଯଜ୍ଞ ସ୍ଥଳରେ ନିଶ୍ଚୟ ଆସି ପହଞ୍ଚିବେ। ଗୋପୀ ଗୋପାଳମାନେ ମଥୁରା ଆସିପାରନ୍ତି? ମଧୁ ରୁକ୍ମଣୀ କିନ୍ତୁ ପ୍ରଭାସ ଯଜ୍ଞରେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ସମ୍ପୂର୍ଣ୍ଣ ଅସମ୍ଭବ। ଯଜ୍ଞସ୍ଥଳରେ ସେମାନେ ଉପସ୍ଥିତ ରହି ଯଜ୍ଞସ୍ଥଳ ଅପବିତ୍ର ହେବ। ତେଣୁ ଗୋପପୁରବାସୀଙ୍କ ପାଇଁ ଯଜ୍ଞସ୍ଥଳ ପ୍ରବେଶ ନିଷେଧ। ଏହା ମୋ ଆଦେଶ। ନାରାୟଣ ନାରାୟଣ ନାରାୟଣ। ରୁକ୍ମିଣୀ ରୁକ୍ମିଣୀ ଗୋପପୁରବାସୀଙ୍କ ନିମନ୍ତେ ଏତେ ନିଖିଳ ବାକ୍ୟ ତୁମେ ମୋ ସମ୍ମୁଖରେ ଉଚ୍ଚାରଣ କରିପାରୁଛ। ଯାହା ହେବାର ତ ହେଲାଣି। ହଁ ବନମାଳୀ, ମାତା ଗୋପୀ ଗୋପାଳମାନେ ଯେପରି ପ୍ରଭାତ ଯଜ୍ଞରେ ପ୍ରବେଶ କରି ନ ପାରନ୍ତି, ସେଥିପାଇଁ ଆମକୁ ଦୃଢ଼ ପଦକ୍ଷେପ ନେବାକୁ ହବ। ହଁ ସତ। ମୁଁ ଭାବୁଛି ଚତୁର୍ଦିକେ ପ୍ରାଚୀର ନିର୍ମାଣ କରି କେବଳ ଯାତାୟାତ ନିମିତ୍ତ 4ଟି ଫାଟକ ରଖିବି ଏବଂ ସେହି ଫାଟକ ଗୁଡ଼ିକରେ ପହରା ବ୍ୟବସ୍ଥା କଲେ ଗୋପୀ ଗୋପାଳ ମାନଙ୍କର ପ୍ରବେଶ ରାସ୍ତା ନିଶ୍ଚୟ ବିଫଳ ହବ। ମୋର କିନ୍ତୁ ଭୟ ହୁଏ ପିତାଶ୍ରୀ। ଭୟ? ସେମାନେ କିମିଆ ଜାଣନ୍ତି। ଯଦି ଦ୍ୱାରରକ୍ଷକ କିମିଆ କରି ନାରାୟଣ ନାରାୟଣ ନାରାୟଣ। ମାତା, ତେବେ ଗୋଟେ କାମ କରନ୍ତୁ, ଆପଣ ନିଜେ ପ୍ରଥମ ଦ୍ୱାରରେ ରହି ଠିକ୍ କହିଛନ୍ତି ଦେବତୀ। ପ୍ରଥମ ଦ୍ୱାରରେ ରକ୍ଷାକାରିଣୀ ଅପା ରୁକ୍ମଣୀ, ଆଉ ଦ୍ୱିତୀୟ ଦ୍ୱାରରେ ଦ୍ୱିତୀୟ ପାଣ୍ଡବ ଭୀମସେନଙ୍କୁ ନିଯୁକ୍ତି କରାଯାଉ। ହଁ, ଉପଯୁକ୍ତ ପ୍ରସ୍ତାବ। ଗୋପୀ ଗୋପାଳ ମାନଙ୍କର କୋମଳ କାକୁତ ମିନତି ଭୀମସେନଙ୍କର କଠୋର ହୃଦୟକୁ ଆଦୌ ତରଳାଇ ପାରିବ ନାହିଁ। ଆଉ ତୃତୀୟ ଦ୍ୱାରକୁ ଜଗାରଖା କରିବି ମୁଁ ନିଜେ। ଦେଖିବି ସେ ଅଗମ ଜାଗର କିପରି ଯଜ୍ଞ ମଣ୍ଡପକୁ ପ୍ରବେଶ କରିବେ। ମା ଗୋପପୁରବାସୀଙ୍କ ନିମନ୍ତେ ତମ ହୃଦୟରେ ଏତେ ନିଷ୍ଠୁରତା କାହିଁକି ଜନନୀ? ସେମାନଙ୍କ ଅପରାଧ ଯେ କଣ? ସେମାନଙ୍କ ଅପରାଧ ଯଥେଷ୍ଟ। ହଁ, ସମସ୍ତେ ଯେତେବେଳେ ପବିତ୍ର ଯଜ୍ଞ କର୍ମରେ ନିଯୁକ୍ତି ହେଲାଣି, ମୁଁ ବା ବାଦ ପଡ଼ିବି କାହିଁକି? ଚତୁର୍ଥ ଦ୍ୱାରକୁ ଜଗି ରହିବି ମୁଁ ନିଜେ। ତୁମେ ଟିକେ ଶୁଣ। ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ତେଣେ ସମୟ ଅତିକ୍ରାନ୍ତ ହେଉଛି। କାଲି ପ୍ରତ୍ୟୁଷର ଶୁଭ ଅଧିବାସ ନିମନ୍ତେ ବିହିତ କାର୍ଯ୍ୟମାନ କରିବାକୁ ହେବ। ଦେବଶ୍ରୀ, ପ୍ରଭୁ, ମୋତେ ଆଉ କୌଣସି କଥା ପଚାରିବାର ଆବଶ୍ୟକତା ନାହିଁ। ଆପଣମାନେ ଯାହା ଠିକ୍ ବିଚାରୁଛନ୍ତି ତାହା କରନ୍ତୁ। ମୋର ବର୍ତ୍ତମାନ ବିଶ୍ରାମ ଲୋଡ଼ା। ହଁ, ମୋର ବିଶ୍ରାମ ଲୋଡ଼ା।
ମଧୁମଙ୍ଗଳ ସୁଦାମା ଟିକେ ବେଇକି ବେଇକି ଆସ ଜଣେ ବେଳ ଉଛୁଳ ହେଲାଣି ପରା ତସଲା ବାଲିକୁ ଆଉ ଏମାନଙ୍କ ରଜା ପରି ପିଛେ ସେ ସୁଦାମା ଟିକେ ବେଇକି ବେଇକି ଆସ ଆଉ ଚାଲି ହବନି ଆରେ ସୁଦାମା ସେ ମଧୁମଙ୍ଗଳଟା ଗଲା କୁଆଡେ ହଁ ପଛରେ ଆସୁଥିବ ଆସିଗଲା ଆସିଗଲା ସର୍ବଗିଳା ଆରେ ଗୋପପୁରରୁ ତ ଅଧା ବାଟ ବି ହେଇନୁ ଆଉ ତୁ ଏଠି 108ଟା ଲଡୁ ଆଉ 8 ମାଣେ ଦହି ପିଇ ସାରିଲୁ ଆଉ ଏବେ ତତେ କଣ ପାଣି ଦେବି କହିଲୁ ମୁଁ ଏଇଟା କଣ ଏଇଟା ବା ଦହି ଏଇଟା କଣ୍ଢେଇ ଯିବ ମୁଁ ଏଇଟା ନା ଏମିତି କଣ ବୁଝେଇବି ମୁଁ ମଧୁମଙ୍ଗଳ ମଧୁମଙ୍ଗଳ କଦଳୀ ଦେଖୁଛୁ ସେ କଦଳୀ ଗଛଟାକୁ ତାକୁ ଖାଇବୁ କେମିତି ଯା ହଁ କଦଳୀ ଦବ ଖାଇବୁ କେମିତି ଯା ରହିଯାରେ ସେ ଜଗବଳିଟା ଦେଖୁଛି ରେ ସେ ଜଗବଳିଟା ଦେଖୁଛି ରହିଯାରେ से कथा सेठी गले देखिबा रजा घर छुआ है गला बोली कोन हमको भूली जीव ना कोन काई जोगा गोपपुर रौड़ी चोरी ए सब भूली जीव ना कोन सुनो आगे बेगी पड़े बाजारे आगे जाई और दूर सोई पड़े आसे चल हां ए मधुमंगल तू जीव ना नहीं कहलु मैं बसी खाऊ देबो चल आगे जाओ हाय खाई
ଭାବୁଛନ୍ତି ଏମାନେ କୃଷ୍ଣ ଭାବୁଛନ୍ତି ବିଶ୍ରାମ ନେଇକି ଦାଦାଙ୍କ କଥା ଚିନ୍ତା କରୁଛନ୍ତି। चिंता करनी जसोदा चल हमें शीघ्र शीघ्र सेठी पहुंचलो सेठी कारणा हमर अपेक्षा करबो चल आस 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 जसोदा आस जमा मिळवो ଧନଏ ଗାଈ ଗୋଠର ଦ୍ୱାରା ଫେରିବାର ଟିକେ ବିଳମ୍ବ ହେଲେ ମୋ ଶରୀରରୁ ପ୍ରାଣ ଛାଡ଼ିଯାଏ। ତୋର ସେ ବଂଶୀ ସୁର ନ ଶୁଣିଲେ मुझे ଅଧୀର ହେଇଯାଏ ବାପା। ତୋର ଏସବୁ କଥା କିଛି ମନେ ନାହିଁ।
ଦ୍ରୌପଦୀ ରାଗିକିରି ଅଛି ଯଦି ରାଧା ଆସିଯିବ ତମକୁ ପଳେଇ ଦେଖିଥିଲା ବାର୍ତ୍ତାବହଟାରୁ ପାଇଛି ସମ୍ବାଦ ଆସୁଛନ୍ତି ଗୋପପୁରର ସର୍ବଗୋପବାସୀ ମୁଁ କିନ୍ତୁ ମୋ ପ୍ରତିଜ୍ଞାରେ ଚିର ଅବିଚଳ ନ ଛାଡ଼ିବି ଜଣେ ଗୋପବାସୀ ଯଜ୍ଞ ମଣ୍ଡପକୁ ଛିଡ଼ା ହୁଅ ବିନା ନିମନ୍ତ୍ରଣରେ ଯଜ୍ଞ ମଣ୍ଡପରେ ପ୍ରବେଶ ନିଷେଧ ମା ଦୟାକରି ପଥ ଛାଡ଼ି ଦିଅ ମା ବହୁ ଦୂରରୁ ଗୋପପୁରରୁ ଆମେ ଆସିଛୁ ଓହୋ ତମେ ତାହେଲେ ସେ ଗୋପପୁରର ବାରବୁଲା ଗୋପାଳନୀ ମୁଁ ଅଟେ କୃଷ୍ଣ ପାଦରେ ଭୀଷ୍ମକ ନନ୍ଦିନୀ ରୁକ୍ମିଣୀ କୁହ କିଏ ଅଟେ ତମ ମତେ ସେ ପାରଙ୍ଗନା ଅସତୀ କୁଳଟା ରାଧିକା ବାସ୍ ଭଉଣୀ ବାସ୍ ଲଜ୍ଜା ନାହିଁ ତମକେ ଯା ଚାଲି ଯାଅ ସବୁ
ବସିଛି ପରା ଦେବକୀ ତା ପୁଅକୁ ସେ ପାଇଲା ହେଲେ ମୋତେ କେତେ ପାରେ ଦେବକୀ এই যে ଏଇ ଆଉ ଗୋଟେ ଘରେ এই যে গোপবাসী আছেন দ্বারা কিন্তু না ন ছাড়িতে জয় মতে গোপবাসী তৃতীয় দ্বারে ତୃତୀୟ ଦ୍ୱାର। আরে কিয়ে আরে কিয়ে যে পাগলে নিয়ে আসে দ্বারা ঢুকে ঠিক কইছে ভূমি ঠিক কইছে হাত ভাগিনি যশোদার অন্তর তুমি কি চিনি পাইছ পাগিনি বাচ্চাই কারণকে দেখলা ভাই মুজি পাগিনি নিয়ে যাচ্ছি ভূমি মুজি পাগিনি নিয়ে যাচ্ছি ও তু তাহলে সে গোপালিনী যশোদা মনে রাখ ମୁଁ ହଉଛି କୃଷ୍ଣର ଜନନୀ ଦେବକୀ କୃଷ୍ଣକୁ ମୋର ନିଜ ପୁଅ କହିବାକୁ ତତେ ଟିକେ ଲଜ୍ଜା ଲାଗୁନି ଭଉଣୀ ପୁଅ ପୁଅ ପଛେ ତମେ କାନୁର ଜନନୀ ଏମିତି କରିବା କଥା ନୁହେଁ। ପାଇଲେ କେମିତି କରିବା କଥା କେନ୍ତୁଣି ତାର ତାକୁ ମଣିଷ କରିଛି ଏମିତି କରିବା କଥା ନୁହେଁ। ତା ବିନା ମୁଁ ବଞ୍ଚି ପାରି ଭଉଣୀ ବଞ୍ଚି ପାରିବିନି ମୁଁ ତୁମ ହାତ ଧରୁଛି ଏମିତି କେବେ ହେଇନଥିବ। ତା ରୂପ ମଥୁରା କଳା ମାରିଗଲୁ ଦେଖିବାର ଦେଖିଛି ପୁରା ଏମିତି କେବେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଲି ମୁଁ କେଇଟା ଦିନ ପାଳି ପୋଷି ବଡ କଲୁ ଯେ ମୋ ପୁଅ ଉପରେ ତୋର ଏତେ ଅଧିକା ଆଣ୍ଠୁ ବୁଢୀ ଡାହାଣୀ ମୋ ଛୁଆଟାକୁ ତୁ କଣ କମ ବିନାଶ କରିଛୁ କେତେ ଯେ ଶାସ୍ତି ଦେଇଛୁ ମୁଁ କଣ ଜାଣିନି କଣ ମୁଁ ଗାଈ ଚରକେବାକୁ ପଠେଇଥିଲୁ ପରଦିନ ବୋଲି ମାଟି ଟିକେ ଖାଇ ଦେଇଥିଲା ଯେ କେନ୍ଦୁଳି ଜାତିରେ ପିଟି ତା ପିଠି ପଟେଇ ଦେଇଥିଲୁ ନିଜ ମୁହଁରୁ ଲହୁଣୀ ଖାଇ ଦେଇଥିଲା ଯେ ଖବର ମାଝି ତାକୁ କମ ଶାସ୍ତି ଦେଇଛୁ ହଁ ମୁଁ ତାକୁ ବସରେ ବସରେ ହଟାଇବି ବସରେ ମୁଁ ଯିବି ଘରେ ଖାଇକିନା ବାହାରିବି ଟାଇମ୍ ଅଛି ଆଉ ପ୍ରଭାତ ଯୋଗୀରେ ତୁ ଯଦି ପ୍ରଭାତ ଯୋଗୀରେ ଯଦି ପ୍ରଦୀପ କଲୁ ଅପବିତ୍ର ହୋଇଯିବ ମା କାନ୍ଦୁ ସିନା ବଡ ଲୋକ ରଜା ଘର ଛୁଆ ଆମେ ତ ଆଉ କିଛି ନେବା ପାଇଁ ଆସିଲୁ ମା ଆମ ବାଲ୍ୟ ସାଥୀକୁ ଆମେ ଖାଲି ଟିକେ ଦେଖା କରି ଚାଲିଯିବୁ ଏତିକି ଅନୁରୋଧ ରଖନ୍ତୁ ମା ଆମେ ତାର କିଛି ଅନିଷ୍ଟ କରିବୁନୁ ମା ଅନିଷ୍ଟ ହଉ କି ନ ହଉ କିନ୍ତୁ ତମମାନଙ୍କ ଯିବା ମନା କାନୁର ଏଇ ପ୍ରଭାସ ତୀର୍ଥରେ ଆମ ଗୋପପୁର ବାସୀଙ୍କ ନିମନ୍ତ୍ରଣ ଦେବାର କୌଣସି ଆବଶ୍ୟକତା ନାହିଁ ଦେବି ଆରେ ଯେତେ ଯାହା ହେଲେ ବି କାନୁ ଆମ ପୁଅ ଆରେ ପିଲାମାନେ ଆରେ କିଏ କୋଉଠି ଅଛ ଧାଇଁ ଆସ ତୃତୀୟ ଦ୍ୱାରକୁ ରକ୍ଷା କର ଧାଇଁ ଆସ କିଏ କୋଉଠି ଅଛ ଧାଇଁ ଆସ କିଏ ତୁମେ ମାନେ ବିନା ଅନୁମତିରେ ଯଜ୍ଞ ମଣ୍ଡପକୁ ପ୍ରବେଶ କଲେ এই ବସୁଦେବ ତୁମକୁ ସୁମତିତ ଶାସ୍ତି ଦେବ ତମେ ମତେ ଚିହ୍ନି ପାରୁଛ ବସୁଦେବ ମନେ ପକାଅ ତମେ ମନେ ପକେଇ ପାରିବନି ବସୁଦେବ ତମେ ମନେ ପକେଇ ପାରିବନି କାରଣ ବିଳାସର ପରଦା
तुमे सब किछ भूली जाइते वसुदेव किंतु मने पकाओ भाद्र मास कृष्ण पक्ष अष्टमी तिथिर से राति कोई बोलरे नागर होई मैं जहां तरस महित मुंह से गोपवती गंगा तमते चिन्ह पाना वसुदेव तमते चिन्ह पाना ना मु काहारी को चिन्ह ना चिन्ह पारिबनी वसुदेव चिन्ह पारिबनी कारण से दिन आज मध्य आकाश पाताल पार्थक्य समय नहीं ओलटा होगी जाइए वसुदेव किंतु किंतु से दिन जदि से नवजात प्रबल पदवी कंचन हाथ में मुके माते
ପୂର୍ଣ୍ଣିମାର ପ୍ରଭୁଙ୍କ ନାମ ଧରି ଡାକନ୍ତୁ। ଆଜି ଶ୍ରୀକୃଷ୍ଣଙ୍କର ବାତ୍ସଲ୍ୟ ମମତା ହୁଏତ ଏ ପ୍ରବାସ ଯଜ୍ଞ ହିଁ ଆଜି ଆପଣଙ୍କର ପରୀକ୍ଷା। ଡାକନ୍ତୁ ମାତେ, ଡାକନ୍ତୁ, ଦିଅନ୍ତୁ ଆପଣଙ୍କ ମାତୃତ୍ୱର ପରୀକ୍ଷା। ଡାକନ୍ତୁ। ହଁ ମାତା, ଡାକନ୍ତୁ। ଡାକନ୍ତୁ ମାତେ। ଆପଣଙ୍କର ମମତା ଯଦି ନିଷ୍କପଟ ହେଇଥିବ, ଆପଣଙ୍କ ମାତୃତ୍ୱ ଯଦି ପୁତ୍ର ପାଇଁ ବ୍ୟାକୁଳ ହେଇଥିବ, ତେବେ କାହ୍ନୁ ନିଶ୍ଚୟ ଆସିବ। ଆଉ ଯଦି କାହ୍ନୁ ନ ଆସେ, ତେବେ ଯଜ୍ଞ ମଣ୍ଡପରେ ମୁଁ ଆଜି ଚାଷ ଦେବି। ମୋ ପ୍ରିୟ କାହ୍ନୁ, କଣ ମୋ ଡାକ ଶୁଣିବ? ଅନ୍ତରର ବେଦନା ଥରି ଉଠୁଛି ଦେବର୍ଷି, ଥରି ଉଠୁଛି। ମୋର ଆଉ ଧୈର୍ଯ୍ୟ ନାହିଁ। ମାତୃତ୍ୱ ପରୀକ୍ଷା କଣ ପ୍ରବାସ ଯଜ୍ଞରେ? ଏ ବିଚିତ୍ର ଖେଳ ଯିଏ ସ୍ୱୟଂ ନାରାୟଣ, ଯାହାଙ୍କ ଆଦେଶକୁ ଅମାନ୍ୟ କରିବା ଆମ ପକ୍ଷେ ଅସମ୍ଭବ। କିନ୍ତୁ ମାତା, ଆପଣଙ୍କ ବାତ୍ସଲ୍ୟ ମମତା ସ୍ନେହ ହୁଏତ ମାତୃ ପରୀକ୍ଷାରେ ସୁଫଳ ମିଳିଯାଇପାରେ। ଡାକନ୍ତୁ ମାତେ, ଡାକନ୍ତୁ, ଦିଅନ୍ତୁ ଆପଣଙ୍କ ମାତୃତ୍ୱର ପରୀକ୍ଷା। ହଁ ମାତା, ଡାକନ୍ତୁ, ଡାକନ୍ତୁ ମାତା, ଡାକନ୍ତୁ ମାତେ, ଡାକନ୍ତୁ ମାତା, ଡାକନ୍ତୁ ମାତେ, ଡାକନ୍ତୁ ମାତା, ଡାକନ୍ତୁ। ଡାକନ୍ତୁ। ଡାକ ଯଶୋଦା, ଡାକ। କାହ୍ନୁ ଆମର ପିଲାଦିନ ଅନେକ ପରୀକ୍ଷା ନେଇଛି, ଏହା ଆଉ ତାର ଅନ୍ତିମ ପରୀକ୍ଷା। ଡାକ ଯଶୋଦା, ଡାକ। ଡାକନ୍ତୁ ମାତା, ଡାକନ୍ତୁ।
ଯଶୋଦା କୁହ। ତତେ ଝୁଲିଝୁଲି ତୋ ବାପା ଅନ୍ଧ ହବାକୁ ବସିଲେ। ତତେ ନ ଦେଖି ମୁझे ପାଗିଳି। ଚାଲ ମାମା ଚାଲ। କୃଷ୍ଣ ମନେ ଥାଏ ତୁ ହଉଛୁ ରାଜପୁତ୍ର। ଏଇ ଅଧମ ଯାଦବଙ୍କ କଥା ମାନ ନା ପୁଅ। ଚାଲେ ରାଜମହାସକୁ ଚାଲେ। ନା ନା କଣ କଲୁ ତୁ? ଏଇ ପୁଅକିନି ମୋ ପୁଅକୁ କିମିଆ କରିଦେଲ। ଆ ପୁଅ ମୋ ପାଖକୁ ଆ। ଚାଲେ ପୁଅ। ଆ ପୁଅ। ଆ ପୁଅ। ଆ ପୁଅ। ମାତା ଏ ଆପଣମାନେ କଣ କରୁଛନ୍ତି? ଆପଣ କୃଷ୍ଣଙ୍କର ଦୁଇ ଜନନୀ। ପ୍ରଭୁଙ୍କୁ ଏପରି ଟଣାଉତରା କଲେ ପ୍ରଭୁଙ୍କର ଅବସ୍ଥା କଣ ହବ? এই ସମସ୍ୟାର ସମାଧାନ କର ଦେବର୍ଷି, ସମାଧାନ କର। କିନ୍ତୁ ମହାରାଜ ମୋ କଥା କେହି ଶୁଣିଲେ ତ? ନିଶ୍ଚୟ ମାନିବୁ। ମନ୍ଦିର ଦେବଶ୍ରୀ ଆପଣ ଶୀଘ୍ର ଶୀଘ୍ର ପ୍ରକାଶ କରନ୍ତୁ। ହଁ ପ୍ରକାଶ କରନ୍ତୁ। କୃଷ୍ଣଙ୍କର ଦୁଇ ଜନୀ ନନ୍ଦରାଣୀ ଯଶୋଦା, ମହାରାଣୀ ଦେବକୀ। ଯିଏ କୃଷ୍ଣଙ୍କୁ ନିଜ କୋଳରେ ଧରି କ୍ଷୀର ପାନ କରାଇବେ ସିଏ ହେବେ କୃଷ୍ଣଙ୍କର ପ୍ରକୃତ ଜନନୀ। ନା ନା ଦେବଶ୍ରୀ ଏହା ନିତ୍ୟାନ୍ତ ଅସମ୍ଭବ। କୃଷ୍ଣ ମୋର ଯୁବପୁତ୍ର। ତା ଛଡା ଦିନେ ହେଲେ ମୁଁ କୋଳରେ ଧରିନି। ମୁଁ ପାରିବିନି ଦେବଶ୍ରୀ। ଆପଣ ଏଇ ପ୍ରସଙ୍ଗ ନିଶ୍ଚୟ ବଦଳାଇ ଦିଅନ୍ତୁ। ନାରାୟଣ ନାରାୟଣ ନାରାୟଣ। ମାତା ଆପଣ କଣ କହୁଛନ୍ତି? ନିଷ୍ପତ୍ତି ମୋର ଚିର ଅଟଳ। ବାଳିକା କାହ୍ନୁକୁ ମୋ ପକ୍ଷ ରକ୍ତ ଦେଇ ପାଳିଛି। କ୍ଷୀରଦାନ ଦେବି ଦେବଶ୍ରୀ। ମୋ ବାଳୁତ କାହ୍ନୁକୁ ମୁଁ କ୍ଷୀରଦାନ ଦେବି। ଆଜ୍ଞା ମାତା। মা উঠো মা। ନାରାୟଣ ନାରାୟଣ ନାରାୟଣ। ତେବେ ଶ୍ରୀକୃଷ୍ଣଙ୍କର ପ୍ରକୃତ ଜନନୀ ବୋଲି ମା ଯଶୋଦା ଆଜି ବିଶ୍ୱ ବକ୍ଷରେ ହେଲେ ପରିଚିତ। ଯୁଗେ ଯୁଗେ ରହିଥିବ ଏହି ବାକ୍ୟ। ଜନ୍ମଦାତ୍ରୀ ମାତା ଠାରୁ ଯୁଗେ ଯୁଗେ ଶ୍ରେଷ୍ଠ ଅଟେ ପାଳିତା ଜନନୀ। ଜୟ ମା ଯଶୋଦାଙ୍କର জয় জয় যশোদানন্দন গোপাল কৃষ্ণଙ୍କର জয় জয় যশোদানন্দন গোপাল কৃষ্ণଙ୍କର জয় জয় যশোদানন্দন গোপাল কৃষ্ণଙ୍କର। জয়। মা এথা অভিমান ভাঙ্গ। এথা অভিমান ভাঙ্গ মাতে। অভিমান ত্যাগ করে
विदाई दियंतु प्रभु प्रणाम नारायण नारायण राधे राधे आसो से राधे आसो तुम्हें जे वो प्राण आसो खूब सुंदर उपस्थापना समस्त अभिनेता अभिनेत्री दयाकोरी बरकाली दिंतु दुई मिनिट आपको अनुरोध करुँच आज उद्घाटक श्रीजुक्त अश्विन बेहेरा एवं आज मुख्य अतिथि मंचपटू आसवाई अनुरोध करी आज सभापति श्रीजुक्त हेलो एवं अनुरोध करी विशिष्ट नाट्य निर्देश